ଜୟ ଜଗନ୍ନାଥ, ନମସ୍କାର। କାଲି ଆମେ ନାରଦ ମହାମୁନିଙ୍କ ବିଷୟରେ ସାରାଂଶରେ ଜାଣିଥିଲେ। ଆଜି ଆମେ ତାଙ୍କ ପୂର୍ବ ଜନ୍ମର କଥା ଜାଣିବା। ଶାସ୍ତ୍ରରେ ନାରଦ ମହାମୁନିଙ୍କ ବିଷୟରେ ଦୁଇଟି ପ୍ରସିଦ୍ଧ ବର୍ଣ୍ଣନା ମିଳେ। ପ୍ରଥମତଃ, ସେ ବ୍ରହ୍ମାଙ୍କ ମାନସ ପୁତ୍ର ଭାବରେ ପରିଚିତ। ବ୍ରହ୍ମାଜୀଙ୍କ ମନରୁ ତାଙ୍କର ଆବିର୍ଭାବ ହୋଇଥିଲା ବୋଲି ତାଙ୍କୁ ଦେବର୍ଷି ନାରଦ ବୋଲି କୁହାଯାଏ। ଦ୍ୱିତୀୟତଃ, ଶ୍ରୀମଦ୍ ଭାଗବତରେ ନାରଦ ମହାମୁନି ନିଜ ପୂର୍ବଜନ୍ମର କଥା କହିଛନ୍ତି। ପୂର୍ବଜନ୍ମରେ ସେ ଜଣେ ଦାସୀଙ୍କ ପୁତ୍ର ଥିଲେ। ତାଙ୍କ ମା ଋଷିମାନଙ୍କ ସେବା କରୁଥିଲେ। ଚାତୁର୍ମାସ୍ୟ ସମୟରେ ଅନେକ ମହାତ୍ମା ସେଠାରେ ରହିଥିଲେ। ଛୋଟ ପିଲାଟି ସେ ମା ସେମାନଙ୍କ ସେବା କରୁଥିଲା, ତାଙ୍କ ଉଚ୍ଛିଷ୍ଟ ପ୍ରସାଦ ଗ୍ରହଣ କରୁଥିଲା ଏବଂ ଭଗବାନଙ୍କ କଥା ଶୁଣୁଥିଲା। ଏହି ସତ୍ସଙ୍ଗ ତାଙ୍କ ହୃଦୟରେ ଭକ୍ତିର ବୀଜ ଉତ୍ପନ୍ନ କରିଥିଲା। କିଛି ଦିନ ପରେ ତାଙ୍କ ମାଙ୍କର ସର୍ପ ଦଂଶନରେ ମୃତ୍ୟୁ ହେଲା। ଏହାପରେ ସେ ସଂସାରର ମୋହ ଛାଡ଼ି ଜଙ୍ଗଲକୁ ଚାଲି ଯାଇଥିଲେ। ଏକାଗ୍ର ଚିତ୍ତରେ ଭଗବାନଙ୍କ ଧ୍ୟାନ କଲେ। ଭଗବାନ ବିଷ୍ଣୁ ତାଙ୍କୁ ଅଳ୍ପ ସମୟ ପାଇଁ ଦର୍ଶନ ଦେଇ କହିଲେ, ଏହି ଜନ୍ମରେ ତୁମେ ଆଉ ମୋତେ ଦେଖିପାରିବ ନାହିଁ, କିନ୍ତୁ ତୁମର ଭକ୍ତି କେବେ ନଷ୍ଟ ହେବ ନାହିଁ। ତାପରେ ଆମେ ଜାଣିବା ସେ ନାରାୟଣ ନାରାୟଣ ବୋଲି କାହିଁକି ସବୁବେଳେ ଜପୁଥିଲେ। ନାରଦ ମହାମୁନିଙ୍କ ହୃଦୟ ସର୍ବଦା ଭଗବାନ ବିଷ୍ଣୁଙ୍କ ଭକ୍ତିରେ ଲୀନ। ସେଥିପାଇଁ ସେ ଯେଉଁଠି ଯାଆନ୍ତି, ନାରାୟଣ ନାରାୟଣ ଜପ କରନ୍ତି। ଅନେକ ଭାବନ୍ତି ନାରଦ ସବୁବେଳେ ଝଗଡ଼ା ଲଗାନ୍ତି, କିନ୍ତୁ ଏହା ପଛରେ ଥାଏ ଭଗବାନଙ୍କ ଲୀଳା। ସେ ଏପରି ପରିସ୍ଥିତି ସୃଷ୍ଟି କରନ୍ତି, ଯାହା ଶେଷରେ ଧର୍ମର ବିଜୟ ହିଁ ହେବ, ଅଧର୍ମର ପରାଜୟ ହିଁ ହେବ, ଏହା ସୁନିଶ୍ଚିତ। ଜୟ ଜଗନ୍ନାଥ, ନମସ୍କାର।